शुभ संध्या पिलामाने शिक्षा संपृक्ति कार्यक्रम नुआपड़ा को मो प्रशांत कुमार नाथ सहकारी शिक्षक सरकारी उच्च प्राथमिक विद्यालय भालुकना तुम मानक स्वागत करुछि। पिले आज आमे तुम गणित बहिर प्रथम अध्याय संख्या मानक जानिबा विषय रे आलोचना करिबा। पिले आमे पूर्वरु संख्या सहित परिचित होइछु, जेपरि 1 2 3 4 5 6 7 8 9 10 एक रेशन 10 10 को मध्य आमे एक दश कहिबा। 10 को आमे एक दश कहिबा। आमे आउ कोन जानिछु, एक दश समान एक रेशन 10, 2 दश समान 2 रेशन 20, 3 दश समान 3 रेशन 30, 4 दश समान 4 रेशन 40, 5 दश समान 5 रेशन 50, 6 दश समान 6 रेशन 60, 7 दश समान 7 रेशन 70, 8 दश समान 8 रेशन 80, 9 दश समान 9 रेशन 90, 10 दश समान 100, 10 दश समान 100, 100 100 को आमे 10 10 बा 100 बोली कहिबा। 100 को 100 बा 10 10, 200 को 200 बा 20 10, 300 को 300 बा 30 10, 400 को 400 बा 40 10, 500 को 500 बा 50 10, 600 को 600 बा 60 10, 700 को 700 बा 70 10, 800 को 800 बा 80 10, 900 को 900 बा 90 10, 1000 को 1000 बा 110 बा 1000 बोली कहिबा। 1000 1000 1000 1000 को आमे 10 बा 110 बोली कहिपारिबा। 2000 को 20 बा 210 बोली कहिपारिबा। 3000 को 30 बा 310 बोली कहिपारिबा। 4000 को 40 बा 410 बोली कहिपारिबा। सेहीपरि 5000 को 50 बा 510 बोली कहिपारिबा। सेहीपरि 6000 को आमे 60 बा 610 कहिपारिबा। 7000 को 70 बा 710 कहिपारिबा। 8000 को 80 बा 810 कहिपारिबा। 9000 को 90 बा 910 कहिपारिबा। 10000 को 100 बा 1010 बा 1 अयुत कहिबा। 10000 को आमे 1 अयुत बोली कहिबा। 10000 को आमे 1 अयुत बा 100 बा 1010 कहिपारिबा। 20000 को 2 अयुत बा 200 बा 2010 कहिपारिबा। 30000 को 3 अयुत बा 300 बा 3010 कहिपारिबा। 40000 को 4 अयुत बा 400 बा 4010 कहिपारिबा। 50000 को 5 अयुत बा 500 बा 5010 कहिपारिबा। सेहीपरि 60000 को आमे 6 अयुत बा 600 बा 6010 कहिपारिबा। 70000 को 7 अयुत बा 700 बा 7010 कहिपारिबा। 80000 को 8 अयुत बा 800 बा 8010 कहिपारिबा। 90000 को 9 अयुत बा 900 बा 9010 कहिपारिबा। 100,000 को 10 अयुत बा 1100 बा 10010 बा 1 लक्ष बोली कहिपारिबा। 100,000 को आमे 1 लक्ष बोली कहिपारिबा। आस पिले पूर्व पाठ को मन पकई आमे गोटे कार्य करिबा। एक अंक विशिष्ट क्षुद्रतम संख्या केउटी ना 1। एक अंक विशिष्ट बृहत्तम संख्या केउटी ना 9। एक अंक विशिष्ट बृहत्तम संख्या 9 रे एक जोग कले केते हुए ना 10। 10 हेउची 2 अंक विशिष्ट क्षुद्रतम संख्या। एथिरु आमे कोन जानले ना एक अंक विशिष्ट बृहत्तम संख्या रे एक जोग कले हुए 2 अंक विशिष्ट क्षुद्रतम संख्या। तामाने एक अंक विशिष्ट बृहत्तम संख्यार परवर्ती संख्या हेउची 2 अंक विशिष्ट क्षुद्रतम संख्या।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99। 99ରେ 1 ଯୋଗ କଲେ ହୁଏ 100। 100 ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଥିରୁ ଜଣାଗଲା ଯେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଭାବରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ସେଥିରେ 1 ଯୋଗ କଲେ ହୁଏ 1000। 1000 ହେଉଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ସେଥିରେ 1 ଯୋଗ କଲେ ହୁଏ 10000 ବା 1 ଅୟୁତ, ଯାହା ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ଅୟୁତ 9999। ସେଥିରେ 1 ଯୋଗ କଲେ ହୁଏ 1 ଲକ୍ଷ। ସେଥିରେ 1 ଯୋଗ କଲେ ହୁଏ 1 ଲକ୍ଷ, ଯାହା ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଥିରୁ ଜଣାଗଲା ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ଲକ୍ଷ 9 ଅୟୁତ 9999। ସେଥିରେ 1 ଯୋଗ କଲେ ହୁଏ 10 ଲକ୍ଷ ବା 1 ଲ୍ୟୁତ, ଯାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଥିରୁ ଜଣାଗଲା ଯେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେଉଁଠି ହେବ ନା 9 ନିୟୁତ 9 ଲକ୍ଷ 9 ଅୟୁତ 9999। ସେଥିରେ ଯଦି ଆମେ 1 ଯୋଗ କରିବା, ଯୋଗଫଳ ହେବ 1 କୋଟି। ଯୋଗଫଳ ହେବ 1 କୋଟି, ଯାହା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ସେହିପରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେଉଁଠି ହେବ ନା 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ପିଲେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଜାଣିଲେ। ଏମିତି ବଡ଼ ବଡ଼ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ସଂଖ୍ୟା ଲେଖିଲା ସମୟରେ କମା ଚିହ୍ନର ବ୍ୟବହାର କରାଯାଏ। ପିଲେ ଆସ ଏବେ କମା ଚିହ୍ନ ବ୍ୟବହାରର ଧାରାଟି ଜାଣିବା। ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ 3ଟି ଅଙ୍କ ଗଣି ପ୍ରଥମ କମା ଚିହ୍ନ ଦିଆଯାଏ। ଏହାକୁ ପ୍ରଥମ ଭାଗ କୁହାଯାଏ। ଏକକ, ଦଶକ, ଶତକ ଅଙ୍କକୁ ନେଇ ପ୍ରଥମ ଭାଗ ଗଠିତ। ଏହାକୁ ଏକକରେ ପ୍ରକାଶ କରାଯାଏ। ତାପରେ ବାମ ଆଡ଼କୁ 2ଟି ଅଙ୍କ ଗଣି ଅର୍ଥାତ୍ ଅୟୁତ ସ୍ଥାନର ବାମକୁ କମା ଦିଆଯାଏ। ଏହାକୁ ଦ୍ୱିତୀୟ ଭାଗ କୁହାଯାଏ। 1000 ଓ ଅୟୁତ ସ୍ଥାନର ଅଙ୍କକୁ ନେଇ ଦ୍ୱିତୀୟ ଭାଗ ଗଠିତ। ଏହାକୁ 1000ରେ ପ୍ରକାଶ କରାଯାଏ। ତାପରେ ପୁଣି ବାମ ଆଡ଼କୁ 2ଟି ଅଙ୍କ ଗଣି ଅର୍ଥାତ୍ ନିୟୁତ ସ୍ଥାନର ବାମକୁ କମା ଦିଆଯାଏ। ଏହାକୁ ତୃତୀୟ ଭାଗ କୁହାଯାଏ। ଲକ୍ଷ ଓ ନିୟୁତ ସ୍ଥାନର ଅଙ୍କକୁ ନେଇ ତୃତୀୟ ଭାଗ ଗଠିତ। ଏହାକୁ ଲକ୍ଷରେ ପ୍ରକାଶ କରାଯାଏ। କୋଟି ସ୍ଥାନର ଅଙ୍କକୁ ଚତୁର୍ଥ ଭାଗରେ ରଖାଯାଏ। ଏହାକୁ କୋଟିରେ ପ୍ରକାଶ କରାଯାଏ। ଆସ ଗୋଟିଏ ଉଦାହରଣ ମାଧ୍ୟମରେ ଏହି କମା ଚିହ୍ନର ବ୍ୟବହାରକୁ ଦେଖିବା। ଆସ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ତାର କମା ବ୍ୟବହାରର ଧାରାଟିକୁ ଜାଣିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 1 2 3 4 5 6 7 8, ଯାହାର ଏକକ ଘରେ 8, ଦଶକ ଘରେ 7, ଶତକ ଘରେ 6, ହଜାର ଘରେ 5, ଅୟୁତ ଘରେ 4, ଲକ୍ଷ ଘରେ 3, ନିୟୁତ ଘରେ 2 ଓ କୋଟି ଘରେ 1 ଅଛି। ଏହି ସଂଖ୍ୟାକୁ ଆମେ ଯଦି କମା ବ୍ୟବହାର ବିନା ପଢ଼ିବା ତାହେଲେ କ'ଣ ପଢ଼ିବା ନା 1 କୋଟି 2 ନିୟୁତ 3 ଲକ୍ଷ 4 ଅୟୁତ 5678। ନିଶ୍ଚିତ ଭାବରେ ଆମକୁ ଟିକେ କଷ୍ଟ ହେଉଛି। ତେଣୁ ଏହି କଷ୍ଟକୁ ଦୂର କରିବା ପାଇଁ ଆମେ ସହଜରେ ପଢ଼ିବା ପାଇଁ ଏହି ବଡ଼ ସଂଖ୍ୟାକୁ ଆମେ କ'ଣ କରିବା ନା କମା ବ୍ୟବହାର କରି ପଢ଼ିବା। ତ କମା ବ୍ୟବହାର କଲେ ଆମେ କ'ଣ କରିବା ନା ପ୍ରଥମ 3ଟି ଅଙ୍କ ଡାହାଣ ପଟୁ ପ୍ରଥମ 3ଟି ଅଙ୍କକୁ ଛାଡ଼ି 1000 ସ୍ଥାନରେ ଆମେ କ'ଣ କରିବା ନା କମା ଦେବା। ତାପରେ 2ଟି ଅଙ୍କ ଛାଡ଼ି ଆମେ କମା ଚିହ୍ନର ବ୍ୟବହାର କରିବା। ଅର୍ଥାତ୍ 1000 ଅୟୁତ ପରେ ଲକ୍ଷ ସ୍ଥାନରେ ଗୋଟିଏ କମା
ଓ ଲକ୍ଷ ନିୟୁତ ପରେ କୋଟି ସ୍ଥାନରେ ଗୋଟିଏ କମା ଦେବା। ତାପରେ ଆମର ସଂଖ୍ୟାଟିକୁ କେମିତି ପଢ଼ିବା ନା 1,43,45,678। ସତରେ ସହଜ ହେଲା କି ନାହିଁ? 1,43,45,678। ଏହିପରି ଭାବରେ ଆମେ ଏମିତି ବଡ଼ ବଡ଼ ସଂଖ୍ୟାକୁ କମା ବ୍ୟବହାର କରି ସହଜରେ ପଢ଼ିପାରିବା। ଆସ ଆଉ ଗୋଟିଏ ବଡ଼ ସଂଖ୍ୟାକୁ କମା ବ୍ୟବହାର କରି ଲେଖିବା ଓ ପଢ଼ିବା। ବଡ଼ ସଂଖ୍ୟାଟି ହେଲା 3,2,6,8,6,5,4,4। ତାକୁ ଯଦି ଆମେ କମା ଦେଇ ଲେଖିଲେ କ'ଣ ହେବ ନା ଡାହାଣରୁ ପ୍ରଥମ ତିନୋଟି ଅଙ୍କ ଅର୍ଥାତ୍ 4, 4, 5 ପରେ ଗୋଟିଏ କମା, ତାପରେ 6, 8 ଦୁଇଟି ଅଙ୍କ 6, 8 ପରେ ଆଉ ଗୋଟିଏ କମା, ତାପରେ ଆଉ ଦୁଇଟି ଅଙ୍କ ଛାଡ଼ି ଅର୍ଥାତ୍ 6 ଓ 2କୁ ଛାଡ଼ିଲା ପରେ ଗୋଟିଏ କମା ଦିଆଯିବ ଓ ତାକୁ ପଢ଼ାଯିବ କେମିତି ନା 3,86,544। ପିଲେ ଆଜି ଆମେ କ'ଣ ଜାଣିଲେ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ପରିଚିତ ହେଲେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ଆରମ୍ଭ କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ସହିତ ପରିଚିତ ହେଲେ। ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ଜାଣିଲେ। ଆଉ ବଡ଼ ବଡ଼ ସଂଖ୍ୟାକୁ କିଭଳି ଭାବରେ କମା ଦେଇ ଲେଖାଯାଏ, କମା ଚିହ୍ନ ବ୍ୟବହାର କରି ଲେଖାଯାଏ ଓ କିଭଳି ତାକୁ ପଢ଼ାଯାଏ ତାହା ମଧ୍ୟ ଜାଣିଲେ। ପିଲେ ଆଜି ପାଇଁ ଏତିକି। ଧନ୍ୟବାଦ।